କାବୁଲର ହମିଦ କାରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାହାରେ ଗୁରୁବାର ଦିନ ଘଟିଯାଇଛି ବିସ୍ଫୋରଣ, ଯାହାଫଳରେ 60 ଜଣଙ୍କର ମୃତ୍ୟୁ ଘଟିଛି ନେଇ ସ୍ପଷ୍ଟ କରିଛି ତାଲିବାନ। ଏହି ଘଟଣାରେ ଅନେକ ତାଲିବାନ ଗାର୍ଡମାନେ ମଧ୍ୟ ଆହତ ହୋଇଛନ୍ତି। ଜଣେ ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ବିସ୍ଫୋରଣରେ 12 ଆମେରିକୀୟ ଯବାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତାହତ ତଥା ଆହତ ବ୍ୟକ୍ତିମାନଙ୍କ ସମ୍ପର୍କରେ ଅଧିକ ସୂଚନା ମିଳିପାରିନଥିଲା ବେଳେ ସେମାନେ କେଉଁଠିକାର ଲୋକ ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ଆଇଏସ୍ ପକ୍ଷରୁ ଆକ୍ରମଣ ନେଇ ଧମକ ଦିଆଯାଇଥିଲା। ତେବେ ଏହି ଘଟଣା ପରେ ଜନସାଧାରଣଙ୍କୁ କାବୁଲ ଏୟାରପୋର୍ଟରୁ ଦୂରେଇ ରହିବା ପାଇଁ ଅନୁରୋଧ କରାଯାଇଛି। କିଛି ଘଣ୍ଟା ତଳେ ଆମେରିକା ଦୂତାବାସ କାବୁଲ ଏୟାରପୋର୍ଟ ଉପରେ ଆତ୍ମଘାତୀ ବିସ୍ଫୋରଣ ପାଇଁ ଆଶଙ୍କା କରାଯାଇଥିଲା। ଦୂତାବାସ ପକ୍ଷରୁ ଆମେରିକୀୟ ନାଗରିକଙ୍କୁ ଏୟାରପୋର୍ଟର ପୂର୍ବ ଓ ଉତ୍ତର ଦିଗରେ ଥିବା ଗେଟ୍ ପାଖକୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଥିଲେ। ତେଣୁ ବର୍ତ୍ତମାନ ଆମେ କହିପାରିବା ନିଶ୍ଚିତ ଭାବରେ, କାରଣ କାବୁଲ ବିମାନବନ୍ଦରରେ ସିରିଜ୍ ବିସ୍ଫୋରଣ ଦ୍ୱାରା 12 ୟୁଏସ୍ ଯବାନ ସମେତ 60 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ତା ସହିତ ଆମେ କହିପାରିବା ତାଲିବାନର ଅନେକ ଗାର୍ଡମାନେ ମଧ୍ୟ ଆହତ ହୋଇଛନ୍ତି ନିଶ୍ଚିତ ଭାବରେ ସିରିଜ୍ ବିସ୍ଫୋରଣ, ଯାହାଫଳରେ 12 ଆମେରିକୀୟ ଯବାନ ମୃତ, ତା ସହିତ ତାଲିବାନର ମଧ୍ୟ ବହୁତ ଗାର୍ଡ କହିପାରିବା ଅନେକ ଗାର୍ଡମାନେ ଆହତ ହୋଇଛନ୍ତି।